ଡେଲି ରିପୋର୍ଟ ଆସୁଛି ଆମେ ମଧ୍ୟ ନ୍ୟୁଜ୍ ପରିବେଷଣ କରୁଛୁ ଯେ ଅନ୍ୟ ରାଜ୍ୟରୁ ଦାଦନର ଦୁଃଖ ସାମ୍ନାକୁ ଆସୁଛି ରାଜ୍ୟରେ କ'ଣ ଚାକିରି ନାହିଁ ବିଦେଶୀ ପୁଞ୍ଜିନିବେଶ ନାହିଁ କମ୍ପାନୀ ନାହିଁ ସେଥିପାଇଁ ଦାଦନ ଖଟିଯାଉଛନ୍ତି ଦେଖନ୍ତୁ ଏଇ ଯେଉଁ ପ୍ରସଙ୍ଗରେ ଆପଣ ଆଜି ବିତର୍କ କରୁଛନ୍ତି ଯେ ଏଫ୍ ଡିଆଇକୁ ଆସୁ ଆସୁନାହିଁ ଓଡ଼ିଶାକୁ ଦେଖନ୍ତୁ ଓଡ଼ିଶା ନ୍ୟାଚୁରାଲ୍ ରିସୋର୍ସରେ ଦେଶରେ ଏକ ନମ୍ବର ସ୍ଥାନରେ ଅଛି ଓଡ଼ିଶାର କୋଷ୍ଟାଲ ମାନେ ସମୁଦ୍ର ତଟ ଓଡ଼ିଶା ପାଇଁ ଗୋଟେ ବଡ଼ ଆସେଟ୍ ଓଡ଼ିଶାର ୱାଟର୍ ରିସୋର୍ସେସ୍ ଓଡ଼ିଶା ପାଇଁ ଗୋଟେ ବଡ଼ ଆସେଟ୍ ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ଯେଉଁ ଯେଉଁ କଥା ଗୁଡ଼ିକ ଇନଭେଷ୍ଟମେଣ୍ଟର ପାରାମିଟର ଥାଏ ଗୋଟେ ଇନଭେଷ୍ଟର ପାଇଁ ଆଗରେ ସବୁ ପାରାମିଟରରେ ଓଡ଼ିଶା ଏକ ନମ୍ବରରେ ଅଛି କିନ୍ତୁ ফরে ইনভেস্টমেন্ট বা ইনভেস্টমেন্ট আসল ওড়শা দেশের কোড়িয়ে নম্বর স্থানের আসুচিত তো এইটা গোটে প্রমাণিত করছে যে গোটে গভর্নমেন্টর এতদিন তেইশ বর্ষর নিরবরচ্ছি সরকার। এটা গোটে ফেলুয়ার নেসর কথা আপনার যদি এফ ডিআই কথা দেখবে নিজে মুখ্যমন্ত্রী চারিটি দেশ মানে লন্ডন যাইলে দুবাই যাইলে এবং মুখ্যমন্ত্রী যে ফাইভটি সেক্রেটারি অনেক ইন্ডস্ট্রি সেক্রেটারি আইটি সেক্রেটারি এমএসএম ই সেক্রেটারি মন্ত্রী মানে એ મને અનેક દેશો બોલી છંદી ઇટાલી ઇઝરાયલ ચાઇના અમેરિકા સિંગાપોર એ અનેક જર્મની মধ্যে જાઈ તલે હેવી ઇન્ડસ્ટ્રી આણીવા પઈ અનેક ફોરેન દેશો કુ એ મને સરકારી પૈસા રે કસ્ત કરી કી સચિવો મને મંત્રી મને જાઈ તિલે આસલા બેલે મધ્ય બડા સુનેલી ચિત્ર બુજી તિલે ઓડિશા લોકો કુ જે ફોરેન ઇન્વેસ્ટર આસીબે સે અમુક કંપની આસીબો સમુક કંપની આસીબો બહુત બડા બડા કંપની નો ના કહી તિલે ଫଟୋ ଟ୍ୱିଟରରେ ପୋଷ୍ଟ ହେଇଥିଲା ଗଣମାଧ୍ୟମରେ ମଧ୍ୟ ଖବର ଛପିଲା ଯେ ଓଡ଼ିଶାକୁ ବିଦେଶୀ ଇନଭେଷ୍ଟର ଆସିବେ କିନ୍ତୁ ଯେତେବେଳେ ତଥ୍ୟ ଆସୁଛି ଯେ ଲାଷ୍ଟ ପାଞ୍ଚ ବର୍ଷରେ ଓଡ଼ିଶାକୁ ମାତ୍ର ତେରଶହ କୋଟି ଟଙ୍କାର ଏଫ୍ ଡିଆଇ ଆସିଛି ଆଉ ସେ ଫିଗରକୁ ଯେତେବେଳେ ଆପଣ କମ୍ପେୟାର କରିବେ ଦେଶର ଅନ୍ୟ ରାଜ୍ୟ କର୍ଣ୍ଣାଟକ ହେଉ ମହାରାଷ୍ଟ୍ର ହେଉ ଗୁଜୁରାଟ ହେଉ ତାମିଲନାଡ଼ୁ ହେଉ ଅନ୍ୟ ରାଜ୍ୟ ସେ ଫିଗର କମ୍ପେୟାର କଲାବେଳେ ଆମକୁ ଏତେ ନଗଣ୍ୟ ଏଫ୍ ଡିଆଇ ଓଡ଼ିଶାକୁ ଆସିଛି एटा प्रमाणित करू कोठ कूट ना कोटी सरकार विफळ हल इनभेस्टर मनभिन्स कर इनभेस्टमेंट करून आम भल लागला तिथे आम चल कु ल शेअर ओ सब्स्क्राईब कर भूलंतु